ଭକ୍ତ ବାବୁ ଆଜ୍ଞା ଭକ୍ତ ବାବୁ ଆଜ୍ଞା ଭକ୍ତ ବାବୁ ଆଜ୍ଞା ଭକ୍ତ ବାବୁ ଆଜ୍ଞା ଆଜ୍ଞା ପାଟି ଅଖାଡିବା କରୁଥିଲ ହଇଓ ମତେ ଗୋଟେ କଥା କହ ଆଜ୍ଞା ମୁଁ ତ ତମଠୁ ସୁନା ନେଇଛି ଆଜ୍ଞା ସକାଳ ପହରୁ ତ ଆଜି ବର୍ଷା ହଉଥିଲା କୋଉ ଶଳା ତମ ଦୋକାନ ପାଖକୁ ଯାଇକି ତମକୁ ପଇସା ଦେଇଥାନ୍ତା ମତେ ଗୋଟେ କଥା କହ କୋଉ ଶଳାଟି ବାହାରିକି ତମ ଦୋକାନ ପର୍ଯ୍ୟନ୍ତ ଯାଇଥାନ୍ତା ନାଇଁ ସାର୍ ସେ ଡେଟ୍ ଆସିଲା ତ ଡେଟ୍ କଣ ମ ଯୋଉ ଲୋକଟା ତମକୁ ଜିନିଷ ଦେଇଛି ସେ ତାର ପଇସା ନେଇଛି ସେ ପଇସା ଦେଇକି ପୁଣି ତା ଜିନିଷ ଆଣିବନି ଆଜ୍ଞା ଏଠି ମାଇପ ଆଗରେ ତମେ ଏମିତି ଗୁପ୍ତିଆ କଥା କହିବା କଣ ଦରକାର ସେ ଜାଣିଲା ଏଇକେ କଣ ହବ ଅସୁବିଧା ଆଉ ବାଳ ମିଳିବ ଧମକ କାହାକୁ ଦଉଛ ନାଇଁ ନାଇଁ ଧମକ କାହାକୁ ଦଉଛ ତମେ ଦି ଜଣ ତ ଦିଆ ନିଆ ହେଇଛ ତମେ ତାଙ୍କୁ ସୁନା ଦେଇଛ ସେ ସୁନା ରଖିଛି କିନ୍ତୁ ସେ ସୁନା ହଉଛି ମୋର ଆଉ ଯଦି ମତେ ମୋ ସୋରିଷିଆ ମାଳି ନ ମିଳିଲା ତାହେଲେ ମୁଁ ତମ ପିତ୍ତଳ କୁଣ୍ଡଳକୁ ଛିଣ୍ଡାଇ ଭାଇ ସୁନା ଆଉ ଭାଇ ସୁନା ଘର ପୁଅ ତମର ସୁନାର